नमस्कार आप देखते अर्गस अपडेट आप देखा संपूर्ण खबर राज्य में पुणि कोरोना चिंता गत चार दिन है शहे ऊपर रोचे संक्रमण संख्या आज कोविड समीक्षा करेंगे मुख्यमंत्री तेज हठात संक्रमण बढ़िया को नहीं चिंतार राज्य सरकार अन्य राज्य आसुवा लोकों यथाशीघ्र ट्राक कर टेस्ट करुत्व दि जाऊँगी टेस्टिंग आहुरी वृद्धि निष्पत्ति ग्रामांचल को संक्रमण न व्यापी ठोस पदक्षेप नहीं राज्य सरकार गाँव में पुणि थे सक्रिय होब कोविड मैनेजमेंट कमिटी परिचालना दायित्व में सरपंच एवं वार्ड मेंबर मानक सामिल से हीपरी आशा और अंगनवाड़ी कर्मी मैंने गाँ गाँ बुली कोविड संक्रमण को नहीं सचेतन करेंगे बोली एसआरसी कहते अंपटे डीजी एनफोर्समेंट नहीं एसपी मानते कड़ा निर्देश निर्दिष्ट भाव मार्केट मल आदि जनगहलीपूर्ण स्थान मानकरे कोविड नियम पालन होना से नहीं कड़ाकड़ी भाव जांच होपटे दोल पूर्णिमा और होली राज्य सरकार पक्षर कटक लागू कर गत काली भुवनेश्वर एक्साई एमबी एकाथर के 45 संक्रमित चिन्हट पर शिक्षानुष्ठान 10 दिन सिल कर बीएमसी आज मलकानगिरी नाइट कर्फ्यू कोरोना संक्रमण को दृष्टि रखी जिला प्रशासन मलकानगिरी नाइट कर्फ्यू जारी करुछि मार्च 23-31 तारीख जाए यह कर्फ्यू बलवत्तर रही राति 9-6 जाए कर्फ्यू बलवत्तर मलकानगिरी बड़जात्रा को दृष्टि रखी एभली पदक्षेप निया सूचना मिले जिले में बड़जात्रा और होली खेल जो कोरोना संक्रमण को दृष्टि रखी जिला प्रशासन एक कटक लागू कर तेज मलकानगिरी आज नाइट कर्फ्यू जारी रही जहाँ सूचना कोरोना संक्रमण को दृष्टि रखी जिला प्रशासन मलकानगिरी नाइट कर्फ्यू जारी करछि मार्च 23-31 तारीख जाए यही कर्फ्यू बलवत्तर रही कहु राति 9-6 जाए कर्फ्यू बलवत्तर रही भाव में कोरोना संक्रमण बढ़ी बढ़ी चलिए तहारक दृष्टि रखी एभली निष्पत्ति नहीं जिला प्रशासन मलकानगिरी बड़जात्रा को दृष्टि रखी पदक्षेप निया सूचना रही जिले में बड़जात्रा और होली खेल जो कोरोना संक्रमण को दृष्टि रखी जिला प्रशासन एक कटक लागू कर तबे से परि भाव में मयूरभंज कोरोना संक्रमण बढ़ी बढ़ी चलती तेज सेठे कि स्थित सीधा साल आलोचना करने आम सहित मयूरभंज जोड़ा प्रतिनिधि रंजन दास रंजन जो भाई भाव में कोरोनार नुआ स्ट्रेन अर्थात द्वितीय लहर केउठा केउठ समस्त एक प्रकार चकित करुछि तबे मयूरभंज स्थिति कौन रही केवल रही जिला प्रशासन जो भाव में आक्रांत संख्या बढ़ी बढ़ी चलती जिला प्रशासन बर्तमान कौन सब ठोस पदक्षेप ग्रहण कला देखंतु बिस्मी गोटे कथा कह रखुची जो मयूरभंज जो द्वितीय करोनार जो चलती लहर चलती से करोनार लहर बर्तमान मयूरभंज प्रभाव पड़ी तार गत काली कहुपे जो द्वितीय सर्व माने सर्वोत्तम संख्या जो थिला मयूरभंज थिला कटक पर मयूरभंज गत काली 13 जन आक्रांत बर्तमान बाहर थे तेज गोटे पक्षर कहुपे जो मार्च मसरे अच्छी आक्रांत संख्या मयूरभंज जिले में किसी कम नुहे बहुत संख्यार बढ़ी गत काली सुधा जो 22 तारीख सुधा सर्वमोट जदि मार्च मासर कथा को आम ना 164 जन आक्रांत बर्तमान बाहरी सारी जो कह जो सरकार पक्षर अच्छी जो स्वास्थ्य विभाग पक्षर अच्छी प्रशासन पक्षर अच्छी आपको नहीं कर गोटे प्रकार चिंताजनक परिस्थिति सृष्टि समस्ते बर्तमान कहुपे जो आइसोलेसन समस्त रही आइसोलेसन हिं यही सब जी आक्रांत बाहर आइसोलेसन बाहर तेज गोटे कथा कहुपे जो बर्तमान जो आक्रांत संख्या अच्छी गत काली 13 जन थे और जो कहुपे विभिन्न समय कहुपे 21 तारीख दिन 8 जन थे 9 जन बाहर थे 20 तारीख दिन भी 15 जन बाहर थे तेज मयूरभंज जो स्थिति धीरे धीरे उद्वेगजनक हो कहार जो पड़ोसी सीमांतवर्ती अंचल अच्छी झारखंड को लगी पश्चिमबंग को लगी लोक जावास अनेक समय पड़ोसी राज्य को जावास कराफल जो मैंने आसुँचे पाखापाखि आइसोलेसन रोचान आई जो आक्रांत संख्या गोटे कहुपे जो आक्रांत मैंने रही समस्त प्राय आइसोलेशन रु ही बाहर थुआ जहा प्रशासन किंतु रंजन जते बेले कोरोना रो द्वितीय लहर केउना केउ समस्त को एक प्रकार चकित कर रंजन जते बेले चिंता बढ़ु छी केउना केउ सरकार या पूर्व जते हम जो स्ट्रेन देखिथिले सरकार किछरा जिन सब कोहल करथिले तबे से सामान्य कोहल वर्तमान भारी पड़ला कि एवं जेउथि पई कि ए स्थिति पुनि थरे उपजि छी
ନିଶ୍ଚିତ ପକ୍ଷେ ବିସ୍ମି, ସେଇ କଥା ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଦେଖନ୍ତୁ ଯେଉଁ ଲୋକମାନେ ଗୋଟିଏ ପ୍ରକାରର ପ୍ରଶାସନ ଯେତେ ସଜାଗ କଲେ ମଧ୍ୟ, ଯେତେ ନିୟମକାନୁନ ହେଲେ ମଧ୍ୟ, ବର୍ତ୍ତମାନ ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ଦେଖିବାକୁ ମିଳୁନାହିଁ, ଲୋକ ସଜାଗ ହେଉନାହାନ୍ତି। ଲୋକ ଯଦି ସଜାଗ ନ ହେବେ, ଯେତେ ଯାହା କଲେ ମଧ୍ୟ ଆକୁ ଅଟକାଇବା ଗୋଟେ ପକ୍ଷରେ ଅସମ୍ଭବ ହୋଇଯିବ। ଯେଉଁ ଆନ୍ତଃରାଜ୍ୟ ବସ୍ ଗୁଡ଼ିକ ଚାଲିଛି, ଆନ୍ତଃରାଜ୍ୟ ଲୋକଙ୍କ ଯିବା ଆସିବା ରହିଛି, ସେଠାରୁ ମଧ୍ୟ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏଇ ଯେଉଁ କଥା କୁହାଯାଇପାରେ, ଯେଉଁ ଲୋକମାନଙ୍କ ଦେହରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଗୋଟେ ପ୍ରକାର ଭାବିଛନ୍ତି ଯେ ଯେଉଁ କରୋନା ଚାଲିଗଲା, ସମ୍ପୂର୍ଣ୍ଣ ମଧ୍ୟ ଗ୍ଲୋବ ପାଇଗଲା, କିନ୍ତୁ ତାକୁ ଲୋକଙ୍କୁ ନେଇକରି ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ଆହୁରି କରିବାର ଅଛି, ଲୋକଙ୍କୁ ଆହୁରି ସଚେତନ କରିବାର ଅଛି। ବର୍ତ୍ତମାନ କୁହାଯାଇପାରେ ଯେଉଁ ନାଇଟ୍ କର୍ଫ୍ୟୁ ଯେମିତିକି ଅଲଗା ଜିଲ୍ଲାମାନଙ୍କରେ ଆରମ୍ଭ ହୋଇସାରିଲାଣି, ତାକୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାକୁ ନେଇକି ତାକୁ ଆରମ୍ଭ କରିବା ଦରକାର ହୋଇପଡ଼ିଛି। ସାଧାରଣ ଲୋକ ଏହିସବୁ ନେଇକି ଗୋଟିଏ ପ୍ରକାର ଚିନ୍ତା ରହିଛନ୍ତି ଯେ ଯେଉଁ କରୋନାର ଯେଉଁ ଦ୍ୱିତୀୟ ଲହର ଆସିଛି, ତାକୁ ନେଇକି କେମିତି ସଜାଗ ରହିବେ, କେମିତି ତା ପାଖରୁ ମୁକ୍ତି ପାଇବେ, ସେ ନେଇକି ଗୋଟେ ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ଗୋଟେ ଆଲୋଚନାର ବିଷୟ ପାଲଟିଛି। ଯେଉଁ କୁହାଯାଉଛି କି ଯେଉଁ ଆନ୍ତଃରାଜ୍ୟରୁ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କୁ ସମସ୍ତଙ୍କୁ ସଠିକ୍ ତଦାରଖ କରିବା ଦରକାର ହେଉଛି। ଯେଉଁମାନେ ଆସୁଛନ୍ତି ସେମାନେ ଠିକ୍ ଭାବରେ ଆଇସୋଲେସନ୍ରେ ରହୁଛନ୍ତି କି ନାହିଁ, ସେମାନେ ଯେଉଁ ମେଡ଼ିକାଲରେ ଦେଖୁଛନ୍ତି, ମେଡ଼ିକାଲରେ ସେମାନେ ପ୍ରକୃତ ଭାବରେ ସେମାନେ ତଦାରଖ କରାଯାଉଛି କି ନାହିଁ, ତାଙ୍କର ଯେଉଁ ଟେଷ୍ଟିଂ କଥା କୁହାଯାଉଛି, ଯେଉଁ ଟେଷ୍ଟିଂଟା ଠିକ୍ ଭାବରେ ହେଉଛି କି ନାହିଁ, ତାକୁ ମଧ୍ୟ ଦେଖିବାକୁ ବାକି ରହିଛି। ବର୍ତ୍ତମାନ ଯେଉଁ ପ୍ରଶାସନ ପକ୍ଷରୁ ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି। ବିସ୍ମି, ନିହାତି ରଞ୍ଜନ, ବିଗୁଡ଼ୁଛି ରାଜ୍ୟରେ କରୋନା ସ୍ଥିତି, ରାଜ୍ୟରେ ଦିନକୁ 100 ଉପରେ ରହୁଛି ସଂକ୍ରମଣ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ସମସ୍ତେ ମଧ୍ୟ ପୁଣି ଥରେ ସେହି ଭୟ ସମସ୍ତଙ୍କ ମନରେ ଆସିଲାଣି କି କରୋନାର ନୂଆ ଷ୍ଟ୍ରେନ୍, ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହର ପୁଣି ସମସ୍ତଙ୍କୁ ଚକିତ କଲାଣି କି ହୁଏତ ପୁଣି ସେହି ଲକ୍ଡାଉନ୍ ସଟ୍ଡାଉନ୍ ସେହି ସ୍ଥିତି ନ ଉପୁଜିତ, ତ ସେଥିପାଇଁ ସମସ୍ତେ ସଜାଗ ହେବା ନିହାତି ଭାବରେ ଆବଶ୍ୟକ ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଏବଂ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ରରେ ଲଗାତାର ସଂକ୍ରମଣ ବଢ଼ୁଛି। ମହାରାଷ୍ଟ୍ରରେ ରବିବାର 30,535 ନୂଆ ମାମଲା ଚିହ୍ନଟ ହୋଇଛି। ତେବେ ମହାରାଷ୍ଟ୍ରରେ 85% ମାମଲା ଲକ୍ଷଣ ବିହୀନ ବୋଲି ମହାରାଷ୍ଟ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି। ଲଗାତାର 12 ଦିନ ଧରି ସଂକ୍ରମଣ ବଢ଼ୁଥିବାରୁ ଦେଶରେ ସକ୍ରିୟ ମାମଲା 334,646କୁ ବୃଦ୍ଧି ପାଇଛି। ଦିଲ୍ଲୀ ଏବଂ ମୁମ୍ବାଇରେ ବି ସଂକ୍ରମଣ ବଢ଼ି ଚାଲିଛି। ସଂକ୍ରମଣ ବଢ଼ିବାରୁ DDMA ଯାହା ସୂଚନା ରହିଛିଙ୍କ ଦ୍ୱାରା ଏକ ବୈଠକ କରାଯାଇଛି। ମହାରାଷ୍ଟ୍ରର ନାନ୍ଦେଦରେ 11 ଦିନେ କର୍ଫ୍ୟୁ ଘୋଷଣା କରାଯାଇଛି। ନାଗପୁରରେ 31 ତାରିଖ ପର୍ଯ୍ୟନ୍ତ କଟକଣା ବୃଦ୍ଧି କରାଯାଇଛି। କର୍ଣ୍ଣାଟକରେ ସଂକ୍ରମଣ ବଢ଼ିବାରୁ ପଞ୍ଜାବ ଏବଂ ଚଣ୍ଡିଗଡ଼ରୁ ଆସୁଥିବା ଯାତ୍ରୀଙ୍କ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଚଣ୍ଡିଗଡ଼ରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜକୁ ବନ୍ଦ କରି ଦିଆଯାଇଛି। ଏଥିସହିତ ହୋଲି ମେଳନକୁ ପ୍ରଶାସନ ବନ୍ଦ ଘୋଷଣା କରିଛି। ଆଜି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂରିଲା। ଏଥିପାଇଁ ବିଧାନସଭାର ପ୍ରଥମାର୍ଦ୍ଧରେ ପ୍ରଶ୍ନକାଳଠାରୁ ଆରମ୍ଭ କରି ଅନ୍ୟ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇ ଅପରାହ୍ନ 1ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆଲୋଚନା କରାଯିବ। ଦିନ 10ଟାରେ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଏହି ମାଲ୍ୟାର୍ପଣ କାର୍ଯ୍ୟକ୍ରମରେ ଗୃହର ସମସ୍ତ ସଦସ୍ୟ ଉପସ୍ଥିତ ରହିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଆଲୋଚନା ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାନ୍ଧୀଙ୍କୁ ନେଇ ଏକ ସଂକଳ୍ପ ଆଗତ କରିବା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ମୁକୁନ୍ଦପୁର ପାଟଣାର GRS ଯାହା ସୂଚନା ରହିଛି। ମୁକୁନ୍ଦପୁର ପାଟଣା GRS ସୌଭାଗ୍ୟ ଲକ୍ଷ୍ମୀ ତ୍ରିପାଠୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଥିବା ସୂଚନା ରହିଛି। ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ, ବାସଭବନ, ଲଜ୍, କାର୍ଯ୍ୟାଳୟ ଏବଂ ସମ୍ପର୍କୀୟଙ୍କ ଘରେ ଏହି ଚଢ଼ାଉ ହୋଇଥିବା ସୂଚନା ରହିଛି। କେନ୍ଦୁଝର ଏବଂ ବାଲେଶ୍ୱର ଭିଜିଲାନ୍ସର 3ଟି ଟିମ୍ ଏଥିରେ ସାମିଲ ହୋଇଥିବା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯାଉଛନ୍ତି ପାଟନାରୁ ଆମ ପ୍ରତିନିଧି ତପନ କୁମାର ବେହେରା। ତପନ, ଆୟ ବହିର୍ଭୂତ ସମ୍ପତ୍ତି ତ କେଉଁଠି ନା କେଉଁଠି ଯାହା ରହିଛି, ଯାହା ସୂଚନା ମଧ୍ୟ ରହିଛି 8ଟି ଟାଇମ୍ 4ଟି ସ୍ଥାନରେ ଚଢ଼ାଉ, ତେବେ କେତେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମ୍ପତ୍ତି ଆକଳନ କରାହେଲାଣି? ଦେଖନ୍ତୁ, ବର୍ତ୍ତମାନ ଘଟଣା ମୁକୁନ୍ଦପୁର ପାଟଣା ପଞ୍ଚାୟତର ଯୋଉ GRS ରହିଥିଲେ ସୌଭାଗ୍ୟଲକ୍ଷ୍ମୀ ତ୍ରିପାଠୀ, ତାଙ୍କ ଯୋଉ ଘଟଣା ନିକଟସ୍ଥ ବାସଭବନ ଏବଂ ତାଙ୍କର ଯୋଉ ଥିଲା ଗେଷ୍ଟ ହାଉସ, ଏମିତି 4ଟି ଜାଗାରେ ସମ୍ପର୍କୀୟ ଘର ମଧ୍ୟ ବର୍ତ୍ତମାନ ରେଟ୍ ଚାଲିଛି। ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ସଠିକ୍ କୌଣସି ତଥ୍ୟ ଆସିପାରି ନାହିଁ।
ଭିଜିଲାନ୍ସ ର କେତୋଟି ଟିମ୍ ଏଥିରେ ନିୟୋଜିତ ଅଛନ୍ତି ତପନ? ଭିଜିଲାନ୍ସ ର ଦେଖନ୍ତୁ ବାଲେଶ୍ୱର ଭିଜିଲାନ୍ସ ଟିମ୍ ତଥା କେନ୍ଦ୍ରଝର ମିଳିତ ଭାବରେ ତାର ତିନୋଟି ଟିମ୍ ବର୍ତ୍ତମାନ ଜାରି ରଖିଛନ୍ତି ତାଙ୍କ ପ୍ରକ୍ରିୟା। ତେବେ ବାସଭବନ ସମେତ ଅନ୍ୟ କେଉଁ କେଉଁ ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି? ତାଙ୍କର ଯେଉଁ ଘଟଣା ନିକଟସ୍ଥ ବାସଭବନ ଏବଂ ଗେଷ୍ଟ ହାଉସ୍ ରହିଛି, ସାବିତ୍ରୀ ଗେଷ୍ଟ ହାଉସ୍ ଏବଂ ସମ୍ପର୍କୀୟଙ୍କ ଘର ମଧ୍ୟ ତା ପରିସର ଭିତରକୁ ଆସିଛି, ଯାଞ୍ଚ ଭିତରକୁ, ଏବଂ ଏମିତି ତାଙ୍କର ଚାରୋଟି ଜାଗାରେ ରେଡ୍ ହଉଥିବାର ସୂଚନା ମିଳିଛି ଏବଂ ବର୍ତ୍ତମାନ ସେଇ ଭିଜିଲାନ୍ସର ଯେଉଁ ରେଡ୍ ପ୍ରକ୍ରିୟା ଚାଲିଛି। ନିହାତି ଭାବରେ ଭିଜିଲାନ୍ସ ଜାଲରେ ମୁକୁନ୍ଦପୁର ପାଟଣା ଜିଆରଏସ୍ ଯାହା ସୂଚନା ରହିଛି ଏକକାଳୀନ ଚାରୋଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ବହୁତ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି କଟକ ପାଳୁଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସହରକୁ ଆଗମନର ଶତବାର୍ଷିକ ଉତ୍ସବ। ବାପୁଙ୍କ ସ୍ମୃତିଚାରଣ ପାଇଁ ସହରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଟକ ରେଳ ଷ୍ଟେସନରୁ ବାପୁ ଯେଉଁ ବାଟ ଦେଇ କାଠଯୋଡ଼ି ନଦୀ କୂଳରେ ପହଞ୍ଚି ସଭା କରିଥିଲେ, ସେହି ବାଟ ଦେଇ ଏକ ବିଶାଳ ଶୋଭାଯାତ୍ରା ବାହାରିଛି। ଏଥିସହ 100 ବର୍ଷ ତଳେ ଗାନ୍ଧିଜୀ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀଗୁଡ଼ିକର ଫଟୋଚିତ୍ରଗୁଡ଼ିକ ଏକ ପ୍ରଦର୍ଶନୀ ମଧ୍ୟ ଲଗାଯାଇଛି। 1921 March 23 ଏହି ଦିନ ଓଡ଼ିଶା ଗସ୍ତରେ ଆସିଥିବା ଜାତିର ପିତା ମହାତ୍ମା ଗାନ୍ଧୀ କାଠଯୋଡ଼ି ନଦୀ ପଠାରେ ଏକ ସଭାର ଆୟୋଜନ କରିଥିଲେ ଏବଂ ସେହି ଐତିହାସିକ ଦିନର ସ୍ମୃତିଚାରଣ କରିବା ପାଇଁ ଏକାଠି ହୋଇଛି ଐତିହାସିକ ସହର କଟକ। ଏନେଇ ଆଜି କଟକ ସହରରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ କଟକରୁ ଜନପ୍ରତିନିଧି ଇମ୍ରାନ ଖାନ। ଇମ୍ରାନ, ବର୍ତ୍ତମାନ ତାଜା ଦୃଶ୍ୟ କ'ଣ ରହିଛି? ତେବେ କଟକ ପାଳୁଛି ମହାତ୍ମା ଗାନ୍ଧୀଙ୍କ ଆଗମନର ଶତବାର୍ଷିକ ଉତ୍ସବ। ବାପୁଙ୍କ ସ୍ମୃତିଚାରଣ ପାଇଁ ସହରରେ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ପ୍ରଦର୍ଶନୀ ହୋଇଥିଲା ଜାତିର ପିତାଙ୍କ ଫଟୋଚିତ୍ର। ତେବେ ଏଥିରେ ଅନେକ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଇମ୍ରାନ ଖାନ। ଇମ୍ରାନ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହିଛି? ତାଜା ଦୃଶ୍ୟ କ'ଣ ରହିଛି? ଦେଖନ୍ତୁ ବିସ୍ପି, ଯେଉଁ ଦେଖିବା ଆମେ ବର୍ତ୍ତମାନ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ କଟକ ଆଗମନର ଶତବାର୍ଷିକୀ ଉତ୍ସବକୁ ନେଇକି ଯେଉଁ ଆଜି ପଦଯାତ୍ରା ବର୍ତ୍ତମାନ ବାହାରିଛି, ଯେହେତୁ ବର୍ତ୍ତମାନ ଆସିକି ଏହି ପଦଯାତ୍ରା ବକ୍ସି ବଜାର ଅଭିମୁଖ୍ୟ ଆସିକି ପହଞ୍ଚିଯାଇଛି। ମୁଁ କ୍ୟାମେରା ପର୍ସନ ଗୌତମଙ୍କୁ ଅନୁରୋଧ କରିବି, ସେ ଦେଖେଇବେ, ଦୃଶ୍ୟ ଦେଖେଇବେ ଯେ ବର୍ତ୍ତମାନ ଯେହେତୁ ଯେଉଁ ପଦଯାତ୍ରା ରହିଛି କଟକ ରେଳ ଷ୍ଟେସନରୁ ବାହାରିଥିଲା ଏଠି 7:30 ଏବଂ ତାହା ଏବେ ବକ୍ସି ବଜାର ପର୍ଯ୍ୟନ୍ତ ଆସିକି ପହଞ୍ଚି ସାରିଛି। ଯେହେତୁ ଏହି ପଦଯାତ୍ରାରେ ଶତାଧିକ ହଜାର ହଜାର କଟକବାସୀ ଏଥିରେ ସାମିଲ ହୋଇଛନ୍ତି, କଟକ ଯୁବ, କଟକର ବରିଷ୍ଠ ନେତା ସମସ୍ତେ ଏଥିରେ ସାମିଲ ହେଇକି ଗାନ୍ଧୀଜୀଙ୍କର ଯେଉଁ କଟକ ଆଗମନର 100 ବର୍ଷ ଯେଉଁ ପୁତ୍ର ହେଇଥିଲେ ତାକୁ ପାଳନ ମଧ୍ୟ କରାଯାଉଛି ଏବଂ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଧର୍ମ, ଜାତି, ନିର୍ବିଶେଷ ସମସ୍ତେ ଏଠି ଏକତ୍ରିତ ବର୍ତ୍ତମାନ ହୋଇଛନ୍ତି। ଗାନ୍ଧୀଜୀଙ୍କର ଯେଉଁ ଶତବାର୍ଷିକ ଉତ୍ସବ ହେଇଥିଲା କଟକ ଆଗମନକୁ ଯେଉଁ 100 ବର୍ଷ ପୁରିଛି ତାକୁ ପୁଣି ଥରେ ମନେ ପକାଉଛି ଏହି କଟକ ସହର ଏବଂ କଟକ ସହରର ଯେଉଁ କଟକ ରେଳ ଷ୍ଟେସନରେ ଗାନ୍ଧୀ ଆସିକି ପ୍ରଥମେ ଏଠି ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଯେହେତୁ କାଠଯୋଡ଼ି ନଈକୂଳକୁ ଯାଇଥିଲେ, ତାପରେ ସେଠି ସେ ସଭା କରିଥିଲେ, ସଭାର ଆୟୋଜନ କରିଥିଲେ, ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇକି ସେ ଏକ ସଭା ଆୟୋଜନ କରିଥିଲେ ଏବଂ ସେଠି ମଧ୍ୟ ସମସ୍ତେ ଏକତ୍ରିତ ହୋଇଥିଲେ। ସମସ୍ତଙ୍କୁ ନେଇକି ସ୍ୱାଧୀନତା ସଂଗ୍ରାମ କେମିତି ଅଣାଯାଇପାରିବ ତା'ର ସେ ମଧ୍ୟ ରୋଡ଼ମ୍ୟାପ୍ ତିଆରି କରିଥିଲେ। ଯେହେତୁ ଗୋପବନ୍ଧୁଙ୍କ ନେତୃତ୍ୱରେ ଏହି ଯେଉଁ ସଭା ତାଙ୍କର ଆୟୋଜନ କରାଯାଇଥିଲା ଏବଂ ସମସ୍ତେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଆମ ସହିତ ଅଛନ୍ତି ବିଜେପି କଟକ ନଗର ସଭାପତି ଗଣଠିଣ୍ଡୁ ବଡ଼, ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଗାନ୍ଧୀଙ୍କ 100 ବର୍ଷ ପୂର୍ତ୍ତି ଅବସର ପାଳନ ବର୍ତ୍ତମାନ କରାଯାଉଛି, ଏଇଟା କେତେ ସ୍ମୃତି ରହିଛି, ସ୍ମୃତି କେତେ ମନେ ପକାଇବ, କଟକବାସୀ ଏହାକୁ ନେଇକି କେତେ ଉତ୍ସାହ ମନାଉଛନ୍ତି ବର୍ତ୍ତମାନ? ଗାନ୍ଧୀ ଭାରତବର୍ଷ କ'ଣ, ପୃଥିବୀ ଇତିହାସରେ ଜଣେ ବିରଳ ବ୍ୟକ୍ତିତ୍ୱ, ପୃଥିବୀର ପ୍ରତ୍ୟେକ ସଂସ୍କାରୀ ବ୍ୟକ୍ତି, ସାଧୁ ବ୍ୟକ୍ତି ଗାନ୍ଧୀଙ୍କୁ ଆଦର୍ଶ ବୋଲି ମାନନ୍ତି। ଆଉ ଓଡ଼ିଶାରେ ଗାନ୍ଧୀଙ୍କ ପଦାର୍ପଣ 100 ବର୍ଷ ତଳେ ହୋଇଥିଲା ଆଜି ଦିନରେ, ସେହି ସ୍ମୃତି ଉଦ୍ଦେଶ୍ୟରେ ଆଜି କଟକ ସହରବାସୀ ତାଙ୍କୁ ବିପୁଳ ଭରପୁର ସ୍ୱାଗତ କରିଛନ୍ତି। ଆଉ ସମସ୍ତ ଆବାଳ ବୃଦ୍ଧ ବର୍ଣ୍ଣିତା ସମସ୍ତେ ଗାନ୍ଧୀ ରଙ୍ଗରେ, ଗାନ୍ଧୀ ବିଚାରଧାରାରେ ରଙ୍ଗିତ ହୋଇ ଚାଲିଛନ୍ତି।
ଇଏ ବହୁତ ଭାଇଚାରାର ଏକ ବଢ଼ିଆ ନିଦର୍ଶନ। ଏଥିରେ ସବୁ ଦଳ ମତ ନିର୍ବିଶେଷରେ ବର୍ଣ୍ଣ ଜାତି ସବୁ ନିର୍ବିଶେଷରେ ସମସ୍ତେ ଏକାଠି ଚାଲିଛନ୍ତି। ଇଏ ଗୋଟେ ବହୁତ ବଡ଼ ଉଦାହରଣ କଟକ ଭାଇଚାରାର। ତେଣୁ ଏହି କଥାରେ ଆମେ ସମସ୍ତେ ଏକାଠି ଅଛୁ। କଟକ ଭାଇଚାରା ଜିନ୍ଦାବାଦ। କଟକ ଭାଇଚାରାର ସନ୍ଦେଶ ଦେଉଛି ଯେଉଁ ଧର୍ମ ନିର୍ବିଶେଷ ସବୁ ରାଜନୈତିକ ଦଳ ସମସ୍ତେ କଟକବାସୀ ସାମିଲ ହୋଇଛନ୍ତି, ଏହା କେତେ ସନ୍ଦେଶ ଦେଉଛି ବର୍ତ୍ତମାନ କଟକ ସହରକୁ ଗାନ୍ଧୀଙ୍କ ସ୍ମୃତିକୁ ନେଇ? ଦେଖନ୍ତୁ, ଗୋଟେ ହଜାର ବର୍ଷର କଟକ ସହର ଆର ଗୋଟେ ଐତିହ ସହର। ଏ ଯେଉଁ 100 ବର୍ଷ ପୂର୍ତ୍ତି, ଯେଉଁ ମହାତ୍ମା ଗାନ୍ଧୀ ମାନ୍ୟବର ମହାତ୍ମା ଗାନ୍ଧୀ ଆସିଥିଲେ ଆମ ଜାତୀୟ ପିତା, ତାଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା ଦେବାକୁ ଯେତେବେଳେ ମାନ୍ୟବର ଏମ୍ପି ଭାବିଥିଲେ, ସେତେବେଳେ ସବୁ ଦଳର ନେତୃବୃନ୍ଦମାନଙ୍କୁ ଡକା ହୋଇଥିଲା ଏବଂ ସବୁ ଦଳର ନେତୃବୃନ୍ଦ ତାକୁ ଯୋଡ଼ା ହସ୍ତରେ ସେଟାକୁ ସମ୍ମାନ ଜଣାଇ ଆଜି ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ରାଷ୍ଟ୍ରୀୟ ଦଳ ହେଉ ଏବଂ କି ଆମର ଆଞ୍ଚଳିକ ଦଳ ହେଉ, ସବୁ ଦଳମାନେ ଆସି ଆଜି ଯୋଗଦାନ ଦେଇଛନ୍ତି ଏବଂ ଏ ରାଲିଟିକୁ ସକ୍ସେସ୍ କରିବାରେ ସବୁ ଯୋଗଦାନ କରୁଛନ୍ତି। ଯେହେତୁ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଭାରତ ଯେଉଁ ଇଂରେଜ ମୁକ୍ତ ଭାରତ କରିବାର ଯେଉଁ ସ୍ୱପ୍ନ ଥିଲା ପୁରାପୁରି ଭାବରେ ସମଗ୍ର ଭାରତକୁ, ଏବଂ ଯେହେତୁ ଓଡ଼ିଶାର ସେ ସର୍ବପ୍ରଥମେ ଆସିକି ଯେତେବେଳେ ପାଦ ଥାପିଥିଲା ତାହା ହେଉଛି କଟକ ସହର, କଟକ ସହର ରେଳ ଷ୍ଟେସନ ଆସିକି ପହଞ୍ଚିଥିଲେ, ତାପରେ ସେ ସଭା ସମିତି କରିଥିଲେ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ନେତୃତ୍ୱରେ ଯେହେତୁ ସମସ୍ତେ ଆସିକି ଏଥିରେ ସାମିଲ ହୋଇଛନ୍ତି, ସେ ନିଜେ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଯେହେତୁ ପାଖାପାଖି 7 କିଲୋମିଟର ଏହି ପଦଯାତ୍ରା ହେଉଛି ଏବଂ ଯେହେତୁ ଏହି ପଦଯାତ୍ରା ଆସିକି ବକ୍ସି ବଜାର ପର୍ଯ୍ୟନ୍ତ ପହଞ୍ଚିସାରିଛି, ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ସ୍ୱରାଜ ଆଶ୍ରମ ଯାଇକି ପହଞ୍ଚିବ, ସେଠି ବିଶାଳ କାର୍ଯ୍ୟକ୍ରମ ରହିଛି, ସିଧାସଳଖ ଯିବା ପ୍ରତିକ୍ରିୟା ନେବା ଉଚିତ। ନିହାତରେ ଇମ୍ରାନ, ତାର ଦୃଶ୍ୟ ମୁଁ ଦେଖିପାରୁଛୁ। ଯଦି କହିବା କି ଗାନ୍ଧୀଙ୍କ ରଙ୍ଗରେ ଆଜି ରଙ୍ଗିତ ପୁରା କଟକ ସହର, ସବୁଠି କେବଳ ଗାନ୍ଧୀମୟ ପରିବେଶ ଆଜି ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ଇମ୍ରାନ ଆପଣ ସମସ୍ତ ସୂଚନା ପାଇଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରକ୍ତ ରଞ୍ଜିତ ହେଲା ଆମେରିକାର ସୁପରମାର୍କେଟ। କଲୋରାଡୋ ଫାୟାରିଂରେ 10 ଜଣଙ୍କ ଜୀବନ ଯାଇଛି, ତେବେ ମୃତକଙ୍କ ମଧ୍ୟରେ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। ତେବେ ଗୁଳିକାଣ୍ଡ ପଛର କାରଣ ଜଣାପଡ଼ିନି। ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କିଙ୍ଗ ସପୋର୍ଟସ ଷ୍ଟୋରରେ ଥିବା ଏହି ଫାୟାରିଂରେ ଅଟକ ସନ୍ଦିଗ୍ଧ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ତେ ବୁଲେଟିନ ସରିବା, ତା ପୂର୍ବରୁ ହେଡ୍‌ଲାଇନ୍ସ ପୁଣି। ବିଗୁଡ଼ିଛି କରୋନା ସ୍ଥିତି, ରାଜ୍ୟରେ ଦିନକୁ 100 ଉପରେ ରହୁଛି ସଂକ୍ରମଣ। ଆଜି ମୁଖ୍ୟମନ୍ତ୍ରୀ କରିବେ କୋଭିଡ ସମୀକ୍ଷା। ସେପଟେ ମାଲକାନଗିରି ନାଇଟ୍ କର୍ଫ୍ୟୁ ଆଜିଠୁ, ରାତି 9ରୁ ସକାଳ ଯାଏ କଟକଣା। ଦେଶରେ ସଂକ୍ରମଣ ଦ୍ୱିତୀୟ ଲହର, ମହାରାଷ୍ଟ୍ରରେ ସଂଗୀନ ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 30,535 ନୂଆ ମାମଲା ଚିହ୍ନଟ, 85% ମାମଲା ଲକ୍ଷଣବିହୀନ। ଆଜି ଗାନ୍ଧୀମୟ ହେବ ବିଧାନସଭା। ବାପୁଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂର୍ତ୍ତି, ଗୃହର ସମସ୍ତ କାର୍ଯ୍ୟକ୍ରମ ବାତିଲ। ଅପରାହ୍ନ 1ଟା ଯାଏ ସ୍ୱତନ୍ତ୍ର ଆଲୋଚନା, ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ କରାଯିବ ମାଲ୍ୟାର୍ପଣ। କଟକ ପାଳୁଛି ମହାତ୍ମା ଗାନ୍ଧୀଙ୍କ ଆଗମନ ଶତବାର୍ଷିକୀ। ବାପୁଙ୍କ ସ୍ମୃତିଚାରଣ ପାଇଁ ସହରରେ ବିଶାଳ ଶୋଭାଯାତ୍ରା, ପ୍ରଦର୍ଶନୀ ହେଲା ଜାତିର ପିତାଙ୍କ ଫଟୋଚିତ୍ର। ଭିଜିଲାନ୍ସ ଜାଲରେ ସରକାରୀ ଅଧିକାରୀ, କେନ୍ଦୁଝର ମୁକୁନ୍ଦପୁର ପାଟଣା ଜିଆରଏସ୍ଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4ଟି ସ୍ଥାନରେ ଚଢ଼ାଉ। ରକ୍ତ ରଞ୍ଜିତ ହେଲା ଆମେରିକାର ସୁପରମାର୍କେଟ। କଲୋରାଡୋ ଫାୟାରିଂରେ 10 ଜଣଙ୍କ ମୃତ୍ୟୁ, ଜଣେ ସନ୍ଦିଗ୍ଧ ଅଟକ ରଖିଛି ପୋଲିସ। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲା, ଆଜି ଅଭିଯୁକ୍ତ ନାବାଳକର ଜାମିନ ଆବେଦନ ଉପରେ ଶୁଣାଣି। ନୟାଗଡ଼ ଚିଲ୍ଡ୍ରେନ୍ସ କୋର୍ଟ ପ୍ରକାଶ କରିବେ ରାୟ। ମହାଙ୍ଗା ମର୍ଡର ଘଟଣା, ମୁଦଲା ନମ୍ବର 13 ପ୍ରତାପ ଜେନାଙ୍କୁ କାହିଁକି ସୁରକ୍ଷା? ସତ କହିବାକୁ ଡରୁଛି ବିଜେଡି, ପଚାରିବାରୁ ଦେବୀ ମିଶ୍ର କହିଲେ ମୁହଁ ଖୋଲିଲେ ଖରାପ ଭାବିବେ ମନ୍ତ୍ରୀ, ପ୍ରତାପଙ୍କ ଇସ୍ତଫା ଦାବି କଲା ବିଜେପି। ଓଡ଼ିଶାରେ ମହିଳା ଅସୁରକ୍ଷିତ, ପ୍ରତି 24 ଘଣ୍ଟାରେ 8 ମହିଳା ଦୁଷ୍କର୍ମର ଶିକାର। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ତଥ୍ୟ ବଢ଼ାଇଲା ଚିନ୍ତା, ଏକ ବର୍ଷରେ ରାଜ୍ୟରେ 2,984 ମହିଳାଙ୍କ ଦୁଷ୍କର୍ମ। ଏବଂ ଦୀର୍ଘ 5 ବର୍ଷ ପରେ କନ୍ଧମାଳ ଫେରିଲା ଜଗା, ଫୁଲବାଣୀ ଜିଲ୍ଲା ମୁଖ୍ୟ ମେଡିକାଲରେ ଚିକିତ୍ସା ପାଇଁ ସ୍ୱତନ୍ତ୍ର କ୍ୟାବିନ୍ରେ ଭର୍ତ୍ତି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରିବେ ଜଗାର ଚିକିତ୍ସା। ସମସ୍ତରେ ଛିବ୍ରଟିଙ୍ଗ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।